ଏଇଟା ଆପଣଙ୍କ ରହିବା ଜାଗା, ତେଣୁ ଆମେ ଆପଣଙ୍କୁ ନେବା ପାଇଁ ଆସିନାହୁଁ। ଆପଣ ଆସନ୍ତୁ ଆମ ହାତ ବଡ଼ ପୋଖରୀ ଗୋଟେ, ପୁରା ବିଶାଳ ପୋଖରୀ ଏଇଠି। ଗଛ ପାଖକୁ ଗଲେ ଜଣା ପଡ଼ିଯିବ। କେହି ଆସୁନାହାନ୍ତି। ଟାଇମ୍ କେତେ ହେଲେ? ଟାଇମ୍ ଗୋଟେ ହେଲାଣି ଯଦି କାହିଁ କିଛି ଜଣା ପଡ଼ୁନାହାନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଏସିଏସ୍ ବ୍ଲକ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଆସି ପହଞ୍ଚିଛୁ ଗୋଟେ ହଣ୍ଟେଡ୍ ମଶାଣିରେ। ଆଉ ଆସନ୍ତୁ ଦେଖିବା ମଶାଣିରେ କ'ଣ ହେଉଛି କ'ଣ ନାହିଁ। ଚାଲ ଏଇବାଡ଼ି ଯିବା, ଏଇବାଡ଼ି ଯିବା। କିଛି ନାହିଁ, କିଛି ନାହିଁ, କିଛି ଆସିନି। ଏଇଟା ମଶାଣି, ଏଇଟା ମଶାଣିର ଘର। ଦେଖିପାରୁଥିବେ ମଶାଣି ଘର। ଆଉ ଭିତରେ ଦେଖିବୁ କ'ଣ ଆଉ ସମାଧି ଆଉ କ'ଣ କିସ ଅଛି। ଲୋକ କହିବା ଅନୁସାରେ ଆସିଛି, ଦେଖିବା। ଘରଟା ପୁରା ଦେଖିପାରୁଥିବେ। ଆଉ ହଁ, ସେଇ ମଶାଣି। ଏଇ ଘରକୁ ଚାଲନା ଭିତରକୁ ଟିକେ। ଜଳିଲେଣି। ହଁ, ତିନିଟା। କିଏ ଅଛି ଅଦୃଶ୍ୟ ଶକ୍ତି, ପ୍ରେତାତ୍ମା ଆମ ହାତ ପାଖକୁ ଆସିଲେ ଲାଇଟ୍ ଜଳିବ, ଆମେ ଜାଣିବୁ ଆପଣ ଏଇଠି ଅଛନ୍ତି ବୋଲି। ସମାଧି। ସମାଧି, ସମାଧିଟା ଗୋଟେ ଦେଖିବା। ଗୋଟେ ସମାଧି, ସମାଧି ଗୋଟେ ଅଛି। ସମାଧି ଗୋଟେ ଏଇଠି ଅଛି। ଆଉ ଏବେ ବର୍ଷା ଟାଇମ୍ ନା, ବର୍ଷା ଟାଇମ୍ରେ ସବୁ ଆମେ ଯାହା ବି ଅନ୍ୟାନ୍ୟ ପୋଡ଼ାପୋଡ଼ି ହେଇଥିଲା କାଠ, ଘାସ ପୁରା ପ୍ରବଳ ଘାସ ହେଇଯାଇଛି। ଜୋର କହୁନୁ। ଆଉ ଦେଖାଯାଉ। ଅଧିକରୁ ଅଧିକ ଲାଇଟ୍ ଜଳେଇ ଦିଅନ୍ତୁ, ଆମେ ଜାଣିବା ଆପଣ ଏଠି ଅଛନ୍ତି। ତିନିଥର ହେଇଗଲା ଆବାଜଟା। ଆ ଭିତରେ ଆସିବ ଏମିତି ବହୁତ ମଶାଣିଟା ଜଳିକି ରହୁଛି, ଜଳିକି ରହୁଛି ନା। ପୁରା ଟ୍ରେନ୍ ଜଳିକି ରହୁଛି, ପୁରା ଜଳିକି। ଦିଥର ଆବାଜ ହେଲା ଯେ କିସ ଆବାଜ? ଦିଥର ଆବାଜ ମୁଁ ଦିଥର କିସ ଆବାଜ? କେତେ ସବୁଆଡେ ହିଁ ଜଳିକି ରହୁଛି। 5ଟା ଲାଇଟ୍ ପୁରା ଜଳାନ୍ତୁ।
ସେଠୁ ହଁ ସେପଟେ ଟିକେ ଯିବା ସେ ଭିତରେ। ଏପଟୁ ଗାଈ ଆମ ଆସିଲା ଭିତରେ ଦିଥର ଆବାଜ ଦେଇ ସାରିଲାଣି ନା, ପୁରା ଦିଥର ଆବାଜ ଦେଇଛି। ପୁରା ବଣଟା ନା, ଏଇ ବେଶୀ ବାଟ ଯିବାନି କାହିଁକିନା ଏବେ ଏତେ ଦୁଇ ତିନି ଏଇଆଡେ ତିନି ଦେଖୁଛୁ, ଏଇଆଡେ ଏଇ ଯେ ଆବାଜଟା ଯେ କଡୁ ଆସିଥିଲା ସେଇ କଡକୁ ତିନି ଦେଖୁଛୁ, ହେଇଗଲା ନା ଏଇ କଡକୁ ତିନି ଦେଖୁଛୁ। ଏପଟକୁ ଦେଖୁଛି, ଏପଟକୁ ଦେଖୁଛି, ସେପଟେ ବି ଦେଖୁଛୁ। ଏପରି ପଳେଇ ଏପରି ସେଇ କଡ ଆଡେ ତିନି ଦେଖୁଛୁ ନା। ସେ ଗୋଟେ ଅତି ବଣ ହେଇଛି, ସାରୁ ଯାଇ ହଉନି। ଦେଖନ୍ତୁ ଗଛଟା ଭଲ ଲାଗେ। ଡେଜିରୁ ଗଲା ଫଳମୂଳ ତ ଖସିବନି ଏବେ, ନା କଞ୍ଚା ଫଳ ଏ ପାଚିନି ନା, ପାଚିନି। ଏଇ ପାଖରେ ଯେ ଦେଖଉଛି ତମକୁ ନା, ସେଇ କୋଠୁ ଯେ 3 ଥର ଆବାଜ ହେଲାଣି, ଏଟା ଗୋଟେ ଲଗେଇ 4 ଥର ହେଇଗଲା। ଏଇଗୁଡା ସେଠି ଗୋଟେ ଆବାଜ, ସେଠି 2 ଥର ଆବାଜ ଆରପଟରୁ, ସେଠି ଗୋଟେ। ଗଛ ଅଛନ୍ତି କି? ମତେ ତ ଲାଗୁଛି ସେଇଆ ବସା ବସି କରୁଛନ୍ତି କି? ଗଛର କିଛି କହିବନି, ତାଙ୍କ ଜାଗା ଏଇଟା ପୁରା ତା ହେଇଯାଇଛି। ଜାଗା ଏଟା ତାଙ୍କ ଜାଗା ସେ ଆଉ ରହିବେନି। ଏଇ ତିନି ଦେଖୁଛୁ ନା, ସେଇ କଡୁ ଯେ କଡୁ ଆବାଜ ହେଲା ସେଇ କଡୁ ଦେଖୁଛୁ। ସେଇ ଯୋଉ ଗଛର ଆବାଜ 2-3 ଥର ଗଛର ଆବାଜ ହେଲା, ସେ ଗଛ ମାନେ ଗଛର ଅଛନ୍ତି ହେଇପାଇଁ ତିନି ଦେଖୁଛୁ। ସେପଟକୁ ଯାଇ ହଉନି, ଗୋଟେ ଅତିରିକ୍ତ ଜଙ୍ଗଲ ହେଇଯାଇଛି ନା, ଯାଇ ହଉନି, ଯାଇ ହଉନି, ଅତିରିକ୍ତ ଜଙ୍ଗଲ। କିସ ଯିବୁ କଣ, ପୁରା ବଣ ହେଇଯାଇଛି ଏଠି। ଜାଗା ମଶାଣି ଜାଗାକୁ କିଏ ଆସିବ ଆ ଭିତରେ ପଶିକି ବାରମ୍ବାର ଯିବ। ମଶାଣିକି କିଏ ରାତିରେ ଜଳିକି ରହିଛି ପୁରା। ପୋଖରୀଟା ପୁରା ନିଛାଟିଆ ଜାଗାରେ ଅଛି, ସବୁଆଡେ ପୁରା ଆବଦ୍ଧ ଜଳିକି ହେଇଛି ନା। ଏଇ କୋଠୁ ଯେ ଆବାଜ ହେଲା ସେଇଟା ହିଁ, ହଁ ସେଇ ଆବାଜ ପାଇଁ ତିନି ଦେଖୁଛୁ। ଯେତେବେଳେ ଆସ ସଙ୍ଗେ ସଙ୍ଗେ ଦୁଇ ପୁରା ଦେଖୁଛୁ, 5ଟା ଲାଇଟ୍ ଜଳ, ଆମେ ଜାଣିବୁ ଆପଣ ଏଠାରେ ଅଛନ୍ତି। ଲାଇଟ୍ ଟିକେ ନିଭେଇ ଦେବେ। 3ଟା ଜଳୁଛୁ, ଆଉ 2ଟା ଜଳାନ୍ତୁ। ଫାଷ୍ଟ ଲାଇଟଟା ଦେଲେ ତମ ଲାଇଟଟା ଟର୍ଚ୍ଚଟା ବନ୍ଦ କର, ଖାଲି ଇଏଟା ଆମର ଦେବ, ଉପର ଲାଇଟଟା ବନ୍ଦ କର, ବଡ ଲାଇଟଟା ହେଲା। ଗ୍ରୀନ୍ କରିଦେ, ଗ୍ରୀନ୍ କରିଦେ। ପୁରା 3 ଦେଖୁଛୁ, ସେ ଯୋଉ ପଟରେ ଆବାଜ ହେଲା ସେଇ ପଟରେ ସେଇ 3 ଦେଖୁଛୁ। ସେ 3 ଦେଖୁଛୁ। ଖସଖସ ଗୋଟେ ଆବାଜ ହଉଛି ନା, ସେଇ ପଟରେ ଆବାଜ ହଉଛି। ମତେ 2 ଥର ମତେ ଆବାଜ ହେଲାନି ସେଠି, ଯେପଟେ ସେଇଆ ହଉଛି ସେଇପଟେ ଖସଖସ ଆବାଜ ହଉଛି। ଯେପଟେ ଆମେ ଯାଉଛୁ ଦେଖ ସେପଟେ ଆସିବ ତମେ, କାହିଁକିନା ଅବସ୍ଥା ପୁରା ଏଠି ନାହିଁ, ଦେଖିବ ଏଇ ଜିନିଷ ଗୁଡା ମାଣ୍ଡିବନି। ତିନି ଦେଖୁଛୁ ନା, ସେପଟେ ଏଇ କୋଡେ ଦେଇକି ଚାଲ ନା ଆଗକୁ, ଏଇ କୋଡେ ଦେଇକି ଟିକେ ଆଗକୁ ଯିବା, ବେଶୀ ବାଟ ଯିବାନି, କାହିଁକିନା ବହୁତ ଜଙ୍ଗଲ ଅଛି, ଆଗକୁ ବେଶୀ ବାଟ ଯିବାନି। ସବୁଆଡେ ଦେଖୁଛି ସେ 3। ସବୁଆଡେ 3, ସବୁଆଡେ 3, ଏପଟେ ସବୁଆଡେ 3। ଏଠି କଦଳୀ ଗଛ।
ଏଠି ପାଣିର ଗୋଟେ ମାଛ ମାଇଲା ହଁ ମାଛର ଲାଗିଲା ହଁ। ଉପରୁ ପଡ଼ି ସେତେବେଳେ ହେଇଥିଲା ଏଠି ସେଠି ଛିଡ଼ା ହେଇଥିଲା ଯେତେବେଳେ ସେପଟ ହେଇଥିଲା ଗୋଟେ ସେଟା ଯେ ଆବାଜ ହେଲେ ସେଟା ଅଲଗା। ଅଲଗା ନା ହଁ ଏଠି ଯେ ଗୋଟେ ଆବାଜ ହେଲେ ସେଟା ଅଲଗା, ଅଲଗା। ଏକରେ ଗୋଟେ ଆବାଜ ହେଲେ ଅଲଗା, ହଁ। କିନ୍ତୁ ଏଇଠି ଯୋଉ ଆବାଜ ହେଲା ଏଠି ଗୋଟେ ମାଛ ଫାଛ ମାଇଲା। ମାଛ କି ତାର କେମିତି ଜାଣି? ତା ଭିତରକୁ ଯାଇ ହବନି, ପ୍ରବଳ ବିଷ ହେଇଛି ଜଙ୍ଗଲ ନା ଦେଖିବା ନା ବିଷ ଯାଇ ଯିବ ହବନି। ତା ଭିତରୁ ଟୋଟାଲ ଯାଇ ହବନି। କେଇଟି ଆତ୍ମା ପ୍ରେତାତ୍ମା ପ୍ରେତ କିଏ ଅଦୃଶ୍ୟ ଶକ୍ତି ଅଛି ଆମ ପାଖକୁ ଆସ। ଆସିକି 5ଟା ଲାଇଟ୍ ଜଳେଇ ଦିଅ, ଆମେ 5ଟା ଲାଇଟ୍ ଜଳେଇଦେଲେ ଆମେ ପଳେଇ ଯିବୁ। ଆପଣଙ୍କ ଜାଗା ଇଏ, ଏଠି ରହିବେ ଆପଣ, କିନ୍ତୁ ଆମେ ପଳେଇ ଯିବୁ। 5ଟା ଲାଇଟ୍ ଜଳେଇ ଦିଅନ୍ତୁ। ସେ ଲାଇଟ୍ ଗୋଟେ ସେଇଠି ଦପ୍ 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 ହଉଛି, ବୁଝିପାରୁଛ ନା? ହୁଁ। ସେ ଲାଇଟ୍ ସେଠି ଜଳୁଛି, ଏ ଲାଇଟ୍ ଦପ୍ ଦପ୍ ନା ଦେଖୁଛି ସେ ତିନି ଇଏ ସବୁଆଡେ 3 ଦେଖୁଛି। ତିନି ଦେଖଉନଥିଲା ସେତେବେଳେ ଦେଖୁନଥିଲା ନା। ଷ୍ଟାର୍ଟିଂରୁ 1 1 ଦେଖଉଥିଲା ଏଇଠି ହଁ ପଛରେ, ହଁ ହଁ। ଟୋଟାଲି ଦେଖୁନଥିଲା, ଏବେ 3 3 ଦେଖୁଛି। ଏଇଠି ଦେଖିଆ କେତେ ଆଡେ ଦେଖଉଛି। ଟୋଟାଲ ଦେଖୁନଥିଲା, ସେତେବେଳେ ଗୋଟେ ଦେଖୁଥିଲା ଫାଷ୍ଟରୁ। ଟୋଟାଲ 3 ନା, ଏବେ ଗୋଟେ କମିଲା, ଏଇ 3 ଟିକେ କମୁଛି ଟିକେ। ଆଚ୍ଛା ସେ ଘରଟା ଭିତରୁ ଚାଲି ଆଉ ଥରେ ଦେଖିବା। ହଁ ହଁ ପ୍ରଥମେ ଦେଖିଥିଲୁ ଆମେ ଯେ ହୁଁ ଗୋଟେ ଦେଖଉଥିଲା ନା, ହୁଁ। ଏବେ ଦେଖିବା ସବୁବେଳେ ଯେ 3 ଦେଖୁଛି, ଘର ଭିତରେ କଣ ଦେଖଉଛି ଜଣା ପଡୁଛି। ହଁ ଇଏ ବାବା ହାଁ ଏବେ 3 ଦେଖିଲା, ହଁ 3 ଦେଖିଲା ଏବେ। ହେଇ ହେଇ କେତେ ଜୋରେ ହେଲା ଦେଖୁନ। ମଶାଣିଟା ଆଉ ଆସ ପୁରା 5ଟା ଲାଇଟ୍ ଜଳା, ଆମେ ପଳେଇବୁ। ଏକୁଡ ଘର କଣ ଏଇ କୋଡ ଆଡକୁ ନା ଆରି ଭିତରେ ସେତେବେଳେ ଆମେ ପୁରା ଦେଖିଲୁ 5ଟା ଲାଇଟ୍ ଜଳାଅ, ପଳେଇ ଯିବୁ। ନା ଗୋଟେ ଲାଇଟ୍ ଗୋଟେ ଦବ୍ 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 ଦବ୍। ନା ନା ଆମେ ଯେତେବେଳେ ଭିତରକୁ ପଶିଲେ ଗୋଟେ, ଏଇଗୁଡା ଦେଖଉଥିଲା ନା 3ଟା। ଏଇ ବର୍ତ୍ତମାନ ବର୍ତ୍ତମାନ ଏଇ 2ଟା ଗୋଟେ ଦବ୍ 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 ଦବ୍। ସେଇ କଥା କହୁଛି ପରା। ଏଟା ପୁରା ଫୁଲ ଅଛି ନା, ଏଠି କିଛି ଗୋଟେ ତା ଦେହରେ ଗୋଟେ କଣ ଲାଗିଛି ନା ହୁଁ କଣ? ହୁଁ ଭିତରୁ ଗୋଟେ ଫାଙ୍କା ଅଛି। ହାଁ କିଛି ଚିକ୍ ଚିକ୍ ଗୋଟେ ମାରୁଛି। ସାପ ଫାପ ଚଢି ଯାଇଥିବ ନା ଦେଖିଆ ଚାଲ ଦେଖି ସେଟା ଦୂରରୁ ଚିକ୍ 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 ମାରୁଛି ପୁରା। ନା ହେଠି କିଏ ଗାରେଇ ଗୋଟେ ଦେଇଛି। କିଛି ଗୋଟେ ଗାରେଇ ଦେଇଛି। ଦୂରରୁ ଲାଗୁଛି ଭିତରୁ ନା କିଛି ଗୋଟେ ରହିଲା ଗାରେଇ ଦେଇନି, ସେ ଗେଣ୍ଡା ଉପରେ ଚାଲିଛି। ହଁ ଯାହା ହଉ ଦୂରରୁ ଗୋଟେ ଲାଗୁଛି ଅଲଗା କଥା। ପୁରା 5ଟା ଲାଇଟ୍ ଜଳାଅ, ଆମେ ପଳେଇବୁ। ମତେ କାଇଁ ଅଣନିଶ୍ୱାସୀ ଗଛର ଡାଳରେ ମତେ ଟିକେ ଅଣନିଶ୍ୱାସୀ କାଇଁ ଲାଗୁଛି। ଛାତିଟା ଭାରି ଭାରି ଲାଗୁଛି ମତେ କାଇଁ। ଚାଲ ସେପଟ ଆଡକୁ ଚାଲ। ତ ପୁରା କାଦ ବି ପ୍ରବଳ, କିସ କରିବେ ତମେ। ଏବେ ଆଗକୁ ଟିକେ ଯିବା। ଏଠି ଲିଡ୍ ଲାଇନ୍ ଅଛି। ଲାଇନ୍ ତ ଅଛି। ଦେଖଉଛି। ବର୍ତ୍ତମାନ ଯାଉଛି କୁଆଡେ?
ଏବେ ଯାଉଛେ ଏଠି ଯିବା। ଏଇଠି ଗୋଟେ ଆଗରେ ଗୋଟେ ଅଛି ଗୋଟେ ଛୋଟ ମଶାଣିଆ ଗୋଟେ ଅଛି। ଏଇ ବାଡ଼ିଟା ଗୋଟେ ଦେଖିପାରୁଥିବେ। ବାଡ଼ିରୁ ସେ ଆଗକୁ ଯିବା ବୋଲି ଭାବୁଛି, କିନ୍ତୁ ଏଠି ପାଣି ପ୍ରବଳ ହେଇଯାଇଛି। କହୁଥିଲେ କହିଲେ ସେ ଆଗକୁ ଗୋଟେ ଅଛି, ବୁଝିଲ, ସେ ଆଗକୁ ଅଛି। ଏଇ ଯେ ବାଡ଼ିଟା ଦେଖାଯାଉଛି ସେ ବାଡ଼ିରେ ଗୋଟେ ଅଛି, କିନ୍ତୁ ଏଠି ପାଣି ପ୍ରବଳ, ଏଠି ଯାଇ ହବନି, ଟୋଟାଲି ଯାଇ ହବନି ଏଠି। ଆମେ ଭାବୁଥିଲେ ଯେ କହୁଥିଲେ ଯେ ଲୋକ କହିଥିଲେ ଯେ ଏଠିକି ଯେ ଆମ ସବସ୍କ୍ରାଇବର ଜଣେ ପୁରା ପାଣି ହେଇଯାଇଛି, କିସ କରିବି ଆଉ ତ ଯାଇ ହବନି। ଆମେ ଯାଇଥିଲୁ ତ ମଶାଣିକି। ମଶାଣି ପରେ ଗୋଟେ ବ୍ରିଜ ସାଇଡରେ ଗୋଟେ ରାସ୍ତା ଗୋଟେ ଅଛି, ଲମ୍ବା ରାସ୍ତା। ଆଉ ଆଗର ବୋଧେ ରାତିରେ ଲୋକ ଗୋଟେ ଦିଟା ଆସୁଛନ୍ତି। ସେଗୁଡ଼ା କିଛି କହନା। ଆଉ ବେଶୀ ବାଟ ଯିବୁନି କାହିଁକିନା ଏ ଜାଗା ଆମେ ବି ଏକଲା ଆସିଛୁ, ଜାଗାକୁ ଜଣା ନାହିଁ। ଆମେ ଏବେ ରିଟର୍ନ କରିଯିବୁ। ଆଉ ଏବେ ଯିବୁ ଆମେ କେଠି ଟ୍ରେନ୍ ଲାଇନ୍ ସାଇଡରେ ସେ ଯେ ଟ୍ରେନ୍ ଲାଇନ୍ କି ଯିବୁ। ସେ ଯେ ସୁଇସାଇଡ କରିଥିଲେ ଦି ଜଣ ଯାଇଥିଲେ, ବାସ୍ ବାସ୍। ସେଠି ଗୋଟେ ଛୋଟ ପୋଲ ଗୋଟେ ଅଛି। ହଁ। କହୁଥିଲେ ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ବୟସ୍କ ଲୋକ ଗୋଟେ ତାର ସୁଇସାଇଡ କରିଥିଲେ। ଆଉ ଆମେ ଏବେ ସେଇଟାକୁ ଦେଖିବା ପାଇଁ ଯିବୁ। ଆଉ ଏଠି ତ ମଶାଣିଟା ଆମର ଛୋଟ ମଶାଣିଟା, ତାକୁ ତ ଏକ୍ସପ୍ଲୋର କରିଦେଇଛୁ। ଆମେ ସେଇଟାକୁ ଯିବା ପାଇଁ ଯାଉଛୁ ଏବେ। ସେ ବାଟେ ଯିବା ଆସ। ପଳେଇବା। ଆମେ ଚାଲିଛୁ ଏବେ ସେ ପୋଲ ପାଖକୁ ଯିବୁ। ଟ୍ରେନ୍ ଲାଇନଟା ଆଗରେ। ଏବେ ଭାଇ ଚାଲିଛି ଏବେ ସେ ଟ୍ରେନ୍ ଲାଇନର। ହଁ, ଏଇଠୁ ପାଖାପାଖି 1/2 କିଲୋମିଟର ହବ ସେ ପୋଲଟା ଯେଟା କହୁଥିଲେ, ସେଇଠି ଚାଲିଛି ଏବେ ଟ୍ରେନ୍ ଲାଇନରେ। ଭାଇ ଆମର ଚାଲିଛନ୍ତି, ଭାଇ ମନ ଦୁଃଖ ନା କଣ? ଏବେ ଜାଗା ଉପରେ ପହଞ୍ଚିଲୁଣି। ଏବେଠୁ ଆମର କଣ୍ଟା ଦେଖେଇ ସାରିଲାଣି। କଣ୍ଟା ଏବେଠୁ ଆମର 3 ଦେଖେଇ ସାରିଲାଣି। ପହଞ୍ଚତେ ଯେ ଆହୁରି ଅଛି 50 ମିଟର 20 ମିଟର ଅଛି, କିନ୍ତୁ ଆମର ଦେଖିଲା ଏବେ ଦେଖ କମିଗଲା ସାଙ୍ଗେ ସାଙ୍ଗେ 3ଟା ଦେଖ ତ ସାଙ୍ଗେ 3 2 ହଉଛୁ। ଏଇ ଜାଗା ଉପରେ ଗୋଟେ ପୁରୁଷ ଲୋକଟେ ତାର ମାଳ କାଢିଦେଲା। କାଢି ଦେଇକି ଆସିକି ଜୀବନ ଦେଇଗଲା। ମାଳ ତାର କାଢିଲା, କାଢିକି ରଖିଦେଲା ଗୋଟେ ଜାଗାରେ, ରଖିଦେଇକି ଜୀବନ ଦେଇଗଲା। ଆଉ ତାପରେ ଗୋଟେ ସ୍ତ୍ରୀ ଲୋକଟେ ଏଇ ଜାଗା ମଧ୍ୟ ଜୀବନ ଦେଇଥିଲା। ଏଇ ପୋଲଟା ପୁରା ଏଇ ଅଛି, ଏଇ ପୋଲଟା ନା, ଏଇଟା ଟିକେ ଦେବ ଦେଖ। ଏଇ ପୋଲଟା ଏଇ ଦେଖ, କପଡା ଗୋଟେ କିଏ ଗୋଟେ ପକେଇଛନ୍ତି, ପଡିଛି, ବୁଝିଲ। ଏଇ ପୋଲଟା ପୁରା ଭଲ ଭାବରେ ଦେଖିପାରୁଥିବେ। ଆଗରେ କିଛି ନାହିଁ, ଏଇ ଛୋଟିଆ ପୋଲଟା ହେଇଛି, ଏଇଟା ପୁରା ଛୋଟ ପୋଲଟା। ଆରପଟକୁ ଟିକେ ଯିବା, ଆସୁନ। ଆମକୁ ଠେଲି ଦେଉଛ, ଏତେ ବଡ ଜାଗାକୁ ଡାକିକି ଆମକୁ କହିଦେଉଛ ନା ଆଗକୁ ଚାଲ। ହଁ ହଁ, ଭୟ ଲାଗୁଛି ସିଏ ଇଏ। ଆଉ ବର୍ଷା ବି ଟିକେ ଆଜି ହଉଛି, ହାଲକା ହାଲକା ବର୍ଷା ଚାଲିଛି। এইটা তানে ସେ ପୋଲ। ଏଇଟା ନା ବହୁତ ପୁରୁଣା ପୋଲ ତାନେ। ବହୁତ ପୁରୁଣା। ନା ପୁରା ସେପଟେ ତାନେ ପୁରା ଏଠି ତାର ଅଛି। ଅଛି ନା, ମାନେ ପୁରା ଏଇ ଜାଗା ଉପରେ ପୁରା ସ୍ପଟ ଉପରେ ଆମେ ଛିଡା ହେଇଛୁ। ସେଇଟା ଏବେ ନୂଆ ଟ୍ରାକ୍, ଏଇଟା ହେଲା ପୁରୁଣା ଟ୍ରାକ୍। ଏଇଠି ପୁରା ସ୍ପଟ। ଆଗରୁ ଗୋଟେ କହୁଥିଲେ କଣ, ଏଇ ଯେ କହୁଥିଲେ ଯେ ମାନେ ଭିଉଅର୍ସ ମାନେ କିଛି କହୁଥିଲେ ଏଇଠି ଗୋଟେ ଗଛ ଥିଲା, ଆଗରୁ ଗୋଟେ ବଡ ଗଛ କଣ ଗୋଟେ ଥିଲା, ବଡ ଗଛ ଥିଲା। ଏ ତ ଅସ୍ତ ଗଛଟା ଅଛି, ଏଇଟା ଏଇଠି ଗୋଟେ ବଡ ଗଛ ଗୋଟେ କଣ କହୁଥିଲେ ଥିଲା, ଏଠି ଆଗରୁ ଜଙ୍ଗଲ ବି ଥିଲା। ସୁଇସାଇଡ କରିବାର କାରଣ ହଉଛି, ଏଇଠି କହୁଥିଲେ ଭିଉଅର୍ସ ମାନେ କହୁଥିଲେ ଯେ ଏଇଠି ଗୋଟେ ବଡ ଗଛ ଥିଲା, ତା ସହିତ ଏଠି ଜଙ୍ଗଲ, ମାନେ ସେ ଗଛ ଚାରିକଟ ଏଠି ଜଙ୍ଗଲ ଥିଲା। ମାନେ ଲୋକଙ୍କୁ ସୁଇସାଇଡ କରିବାର ତାର ମୁଖ୍ୟ କାରଣ ହେଲା ସେଇଟା। ତାଙ୍କୁ ସୁବିଧା ହଉଥିଲା, ଲୋକ କେହି ଦେଖି ପାରୁନଥିଲେ, ଆସିକି ସୁଇସାଇଡ କରିଦଉଥିଲେ।
ଆଉ ତ ଆଗକୁ କିଛି ପୁଲ ନାହିଁ ନା ନାଇଁ ନା ମେନ୍ ତ କଥା ନାହିଁ ଏଇଟା। ଏଇଠି କିଏ ପ୍ରେତାତ୍ମା ତିନିଟା ଦେଖୁଛି କନଷ୍ଟାଣ୍ଟ। ଆଉ ଅଦୃଶ୍ୟ ଶକ୍ତି କିଏ ଅଛି ଆମ ଲାଇଟ୍ ପାଖକୁ ଆସନ୍ତୁ, 5ଟା ଲାଇଟ୍ ଜଳିବ। କିଏ ଏଠି ଅଦୃଶ୍ୟ ଶକ୍ତି ଅଛି? ସେ ଜାଗାଟା ବି ମାନେ ସୁନସାନ ରକ ଲାଗୁଛି ହୁଁ, ନା ପୁରା ହୁଁ। ସୁନସାନ ହିଁ ଲାଗୁଛି। ଡର ଲାଗୁଛି ଏ ଜାଗାଟା। ଡର ବି ଲାଗୁଛି ପୁରା ମାନେ 3 ଜଣ ବୋଲି ଡର ଲାଗୁଛି, ଝାଳ ବୋହିଲାଣି ପୁରା ପୁରା ଅଲଗା ଟାଇପର ଲାଗୁଛି ଏଠି। ଏଠି କିଏ ଅଛନ୍ତି ଅଦୃଶ୍ୟ ଶକ୍ତି? ଆମ ହାତ ପାଖକୁ ଆସ। ସେ 3 କନଷ୍ଟାଣ୍ଟ କିନ୍ତୁ ସେଠି ବାଟରେ ଜଳୁନଥିଲା, ନା ଏଠି ଅଧା ବାଟରେ ପହଞ୍ଚିଲେ ସେଠି ପୁରା ଜଳିଲା। ଏବେ କମି ଯାଉଛି। ତିନିଟା। କିଏ ଅଦୃଶ୍ୟ ଶକ୍ତି ଅଛି? ପ୍ରେତାତ୍ମା, ଆତ୍ମା। ଆମ ହାତ ପାଖରେ ଯୋଉ ମିଟରଟି ଅଛି, ହାତ ପାଖକୁ ଆସିଲେ 3ଟି ଲାଇଟ୍ ଜଳୁଛୁ, 5ଟା ଲାଇଟ୍ ଜଳିବ ଆମ ହାତ ପାଖକୁ ଆସିଲେ। କେଇଠି କିଏ ଅଛନ୍ତି ଆସ। ଲିଭି ଗଲା। ଏଇ ଏଇ କିସ ହେଲା? ଗେଟି ଗୋଟେ କିଏ ମାରିଲା, ପୁରା ଟ୍ରେନ ପୁରା ଲାଗିଲା, ଗେଟି ଗୋଟେ ମାରିଲା ପୁରା ଗେଟି ସଡନ, ପୁରା ଗେଟିରେ ପୁରା କେଡେ ଦୂର ଗେଟି ଝରିଗଲା ରକ ଲାଗିବ, ମାନେ ଏଯାରକ ଗୋଡି ଆସୁଛୁ ଗୋଡି ଗେଟି ଆସୁଛି ସେଇରି ଗଲା। ଗୋଡି ଆସୁଛୁ କି ତାର ମାରୁଛୁ ଆମ ଆଡେ କିଏ ଜାଣେ। ସେ ତ ମଣିଷ ନୁହେଁ ନା, ସେଇ ଟେକା ଫେକା ଦେର ତମେ କୁହ ଏଇଠି ଯୋଉ 2 ଜଣ କଟିଥିଲେ ଗଲେ କିଆଡେ? ତାଙ୍କର ଆତ୍ମା ପ୍ରେତାତ୍ମା କିଛି ନାହିଁ ନା ଏଠି। କେତେ ବର୍ଷ ହବ କଟିଲେଣି? ଏଇ 2 ବର୍ଷ ଖଣ୍ଡେ ହବ, ଆଉ କେତେ ହବ? ଯା ଏଇ 2 ବର୍ଷ 3 ବର୍ଷ ହବ। ତାହେଲେ ମତେ ଲାଗୁଛି ଯେ ଗଛଟା କାଟି ଦେଇଛନ୍ତି 2 ବର୍ଷ, ସେଇଥିପାଇଁ ମତେ ଲାଗୁଛି ସିଏ ବୋଧେ ଜାଗା ଯେ କୁହନ୍ତି ନା ହଁ, ସେ ଗଛ ଗଛରେ ବହୁତ ଗୋଟେ ଗଛ ତାଙ୍କର କଟା ହେଇଛି। ବହୁତ ଗଛ କଟା ହେଇଛି। ଏ ଟେଲାଇଟ ଆଉ ନୂଆ ଯୋଉ ତାହେଲେ ହେଲା, ନୂଆ ଗଛଟା ସବୁ ଟ୍ରେନ କଟା ସବୁ ହେଇଛି। କଟା ହେଇଛି ମାନେ ସେ ସବୁ ଜାଗାଟା ଇଏ ହେଇଯାଇଛି, ତାଙ୍କୁ ଗଛର କୁହନ୍ତି ଯେ ଯେମିତି ରୁହନ୍ତି ସେଠି ଦେଖିକି, ସେ ପାହାଚର ଦେଖିକି। ତଳକୁ ଟିକେ ଯିମି କି? ନା ଟିକେ ଚଲା ନା ତଳକୁ। 3 ଜଲା ତଳକୁ ଓହ୍ଲେଇତେ ନାହିଁ, 3 ଜଲା ଉପରେ 2 ଜଳୁଥିଲା, 3 ଜଲା ଗଛଟା କି? ଆସ ଆମ ହାତ ପାଖକୁ ଆସ। ସେଇ 3 ଜଳୁଛି। ସେଇ 3 ନା? ହୁଁ, ଏତେ ତଳକୁ ଆଇଲାଣି ସେଇ 3। ହୁଁ। ମାନେ ସେ ଆଖପାଖରେ ଅଛି, ଏଇ ଯୋଉ ଗଛ ହୁଁ, ଅଛି ଆଖପାଖରେ ଅଛି। ତାମାନେ ଆମ ଚାରିକଡେ ସେ ବୁଲୁଛି। ହଁ, ଆମ ସେ ଦୂରେ ଚାରିକଡେ ଦୂରେ ବୁଲୁଛି, ଦୂରେ ଦୂରେ ଦେଖୁନି ରହୁଛି, 3 ବେଶୀ ପାଖକୁ ଆସୁନି, ଦୂରେ ଦୂରେ 3 ଜଳୁଛି। ଦୂରେ ଦୂରେ ରହୁଛି। ଧୋବଲା କିସ ହାଇଟା। ସେ ଜାଗା ହଠାତ୍ କିନା ମାନେ ଲାଗିଲା ଗୋଟେ କିଏ ଗୋଟେ ଛିଡା ହେଇଛି, କିନ୍ତୁ ହେଟା ଧୋବଲାର ଦେଖିଲା ଦେଖାଗଲା ସେ। ବେଳକୁ ଯିଏ ଭାବିବ କିଏ ଗୋଟେ ଛିଡା ହେଇଛି, ଦେଖିଲା ହଁ ବେଳକୁ ନୁହେଁ, ଏଟା ମାନେ ରେଲୱେର କଣ ହେଇ ସେ ଗୋଟେ ଆବାଜ ହେଲାନି, ହଁ କେଡେ ଜୋରେ ଆବାଜ, ଗେଟି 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 ନା? ହଁ। ଗୋଟେ ଥର ସେପଟେ ଥରେ ହୁଁ। ଏଇଟା ବଡ ଜୋରେ ଆବାଜ ହେଲା। ପୁରା ତମେ ଯେରକ କହୁଥିଲ ଉପରୁ ତଳକୁ ଗଡନ୍ତି, ପୁରା ବାସ୍ ଡିଟୋ ବାସ୍ ସେଇଆ, ବାସ୍ ବାସ୍ ବାସ୍। ପୁରା ସେ ଡିଟୋ ସେଇଆ।
आवाज तुम्हें ऊपर चलो ये स्लैब स्लैब पे चलो आवाजटा कम करो सबुठु डर किसी जानଛ ନା गेटी पेटी आमକୁ ନ ମାରୁ ସେଇଟା ହେଲା ଡର ଆଉ କିଛି ନାହିଁ ସେ ଦୂରରୁ ମାରୁଛୁ ଠିକ ଅଛି କିଛି ଅସୁବିଧା ନାହିଁ ଆମେ ଦେଖିଲେ ହଁ ସଜାଗ ହେଇଗଲେ ସେ ଡାଇରେକ୍ଟ ତମକୁ ମାରିବ ତମେ କିଛି କରିପାରିବନି ତମେ ଜାଣିଛ ନା ଅନ୍ଧାର କେଇଠୁ ଆସିବ ମତେ କିନ୍ତୁ ମଶାଣି ତ ଏକରେ ଡର ଲାଗିବ ଛୋଟିଆ ଖାପୁଲଟେ ମଶାଣିଟା କିନ୍ତୁ ଟିକେ ଭୟ ଲାଗିଲା କି ଜାଗାର ଯେ ଜାଗାର ହଉଛି ସେ ଗୋଟେ କିଛି ଗୋଟେ ପଇଲା ଆବାଜ ଦିଥର ଆବାଜ ହେଲା 3 ଥର ସେ ଗଛ ହଲିଲା ସେଇଠି ଟିକେ ଗଛ ହେଲା ସେ କଦଳୀ ଗଛ ତୋଟା ଯେଟା ହେଲା ସଡନଲି ମୋ ମାଇଣ୍ଡ ହେଲା ଦିଥର ହେଲା ନା ଗଛଟା ହେଲା ସେଇଟା ଆଉ ତାପରେ ହେଇ ଯେ ଘର ଭିତରେ ଥିଲେ ପ୍ରଥମେ ଦେଖ ଆମେ ପଶିଲେ ସେଇ ଗୋଟେ ଲାଇଟ୍ ତାର ନର୍ମାଲ ଯେମିତି ଜଳେ କିନ୍ତୁ ସେଇଠି ଆମେ ବୁଲି ଏଇ ସବୁ ସାଉଣ୍ଡ ଫାଉଣ୍ଡ ବୁଲିଗଲା ପରେ ଯେ ପଟର ଗଛ ଆବାଜ ହେଲା ଯେ ପଟର ସେ ପ୍ରଥମେ ଆବାଜ ହେଇଥିଲା ସେ ଗଛ ହଲିଲା ସେଇ କଟ ଦେଖ ତାପରେ ତ ଦେଖିଲା ପୁରା 3ଟା ସେଇ ରୁମ୍ ଭିତରେ ପଶିଲେ ବି 3ଟା ସେ ରୁମ୍ ଭିତରେ ପ୍ରଥମେ ପଶିଲେ ତମେ ଗୋଟେ ନାହିଁ ତମେ କିଛି କର କିଛି ନାହିଁ ଭାରି ଆଇଲେ ମନ ହେଲା ଗଲା ବେଳକୁ ତମେ କହିଲେ ଆଉଥରେ ଦେଖେ ସବୁଆଡେ 3ଟା ଦେଖ ସେଠି ଦେଖିଲା 3ଟା ଦେଖ ମାନେ ଭୂତ ଭାରି ବୁଲୁ ନଥିଲେ ନା ସେ ଭୂତ ନୁହେଁ ସିଏ ମାନେ ଯେମିତି କହିବା କଥା ନୁହେଁ ନା କାଦ ଛୋପା ଦଉଥିଲେ ଯେମିତି ଆଉ ତା ଦ୍ୱିତୀୟତ ଜାଗା ଛୋଟ ଇଆଡେ ସିଆଡେ ଆମେ ଯେମିତି ଗଲେ ତାଙ୍କୁ ବି ଲାଗିଲା ଯେ ଆମ ଜାଗା କଣ କିଏ ଆସିଛି ଯେମିତି କୁହନ୍ତି ନା ତାଙ୍କ ଜାଗା କାହିଁକି ଆସିଛି ରାତି ହେଲା ସେଇଟା ଠିକ କଥା 2 ମିନିଟ୍ ଥିଲା 1:58 ହେଇଥିଲା ଆଉ କେତେ 1:58 ହେଇଥିଲା ତାପରେ ତମେ କହିଲ ଏଠିକି ଆସିଲେ ଆଉ ବ୍ରିଜ ଏତେବେଳେ ଗୋଟେ ଜିନିଷ ଆଜି ଗୋଟେ ନୂଆ ଜିନିଷ କିଛି ଜାଣିଛ ମାନେ ଏତେ ଆଡେ ଯାଇଛି ରାସ୍ତା କଡର ମଶାଣି କେଠି ବିଲ ମଝିର ମଶାଣି କେ ପୋଖରୀ କଡର ମଶାଣି ଆଜି ଦେଖ ମାନେ ବ୍ରିଜ ସାଇଡ ର ମଶାଣି ତା ସାଇଡ ର ପୋଖରୀ ସେଟା କହିହବନି ମଶାଣି କେ ଜାଗାରେ କେଇଟି ଅଛି ଘର ବି ଅଛି ନା ସେଠି ଘର ବି ତ ଗୁଡାଏ ଅଛି ଘର ଏମିତି ଗୋଟେ ଦିଟା ନାହିଁ ଇଏ ଘର ବି ତ ଗୁଡାଏ ଅଛି ତମକୁ ଲାଗିବନି ସେଠି ମାନେ ସେମିତି କିଛି ଜିନିଷ ଥିବାର କିଛି ଲାଗିବ ତାପରେ ଆଜିକାଲି ଲୋକମାନେ ମଶାଣି ଘର ତାପରେ ଏଇଠିକି ଫୁଲଟା ତମେ କହିଲ ଦେଖ ପ୍ରଥମେ ସେଇଠି ଆମେ ଚାଲିକି ଆସିଛେ ଇଏ ସେ ଫୁଲ ପାଖାପାଖି ପହଞ୍ଚିଲା ଆମ କଣ୍ଟାଟା ଯାଇକି କେତେ ମିଟର ଦୂର ଆରମ୍ଭ ହେଲା ସେଇଟା ଫୁଲର ଯାଇନଥାନ୍ତେ ଫୁଲଟାକୁ ସେଠି ଦିଟା ଲୋକ ମରିଥିଲେ ମୁଁ କହିଲି ଚାଲ ଏଇ ବାଟରେ ପଳେଇକି ଆଉ ସେଠି ଚାଲ କରିଦେଇକି ପଳେଇବା ତେବେ ମୁଁ ଟିକେ ଚାଲିନି କାହିଁକିନା ମୁଁ ନିଜେ ଦେଖିದ್ದೀನಿ ସେ ଲୋକଟା କଟିଥିଲା ନା ସେପଟେ ଯେ ଆବାଜ ହେଲା ଗୋଟେ ସେପଟର ଆବାଜ ହେଲା ଗୋଟେ ଏପଟର ଆବାଜ ହେଲା ସେପଟ ଆବାଜଟା ଯେମିତି ଗୋଟେ କିଏ ମାରିଲାର ଆବାଜ ହେଲା କିନ୍ତୁ ଏପଟ ଆବାଜ ତମେ କହିଲେ ନା ଚାଲି ଜଣେ ଉପରୁ ତଳକୁ ଉଠି ଯାଉ କି ତଳୁ ଗେଟି ଗଡିଲାର ଉପର ଆବାଜ ହେଲା ଆଉ ଟ୍ରେନ ଲାଇନ କର ସେଟା ହବ ରାତି ଟାଇମ ହେଲାଣି କିନ୍ତୁ ସେ ହବ ଟ୍ରେନ ଲାଇନ କର ସେଟା କିଛି ଭାବନି ଆଉ ଦେଖିଲେ ଭିଡ଼ିଓ ମାଧ୍ୟମରେ ଆପଣ ତ ଦେଖିଲେ କ'ଣ କିଛି ହେଲା ଆଉ ଦୟାକରି ସବସ୍କ୍ରାଇବ୍ କରନ୍ତୁ ତାହେଲେ ଆମକୁ ମୋଟିଭେଟ୍ ମିଳିବ ଯେ ନୂଆ ନୂଆ ଭିଡ଼ିଓ କିଛି ଏମିତି ପକେଇବା ପାଇଁ ମନ ଖୁସି ଲାଗିବ ମନ ଖୁସି ଆମ ନିଜକୁ ବି ଲାଗିବ ଯେ ହଁ ଦେଖୁଛନ୍ତି ଆମର ସବସ୍କ୍ରାଇବର ମାନେ ଆମର ଭିଡ଼ିଓ ଦେଖୁଛନ୍ତି ଲାଇକ୍ ବି କରୁଛନ୍ତି ପସନ୍ଦ କରୁଛନ୍ତି ଆମ ଭିଡ଼ିଓ ପସନ୍ଦ କରୁଛନ୍ତି ଆମେ ସବସ୍କ୍ରାଇବ୍ କଲେ ଆମେ ଜାଣିବୁ ଯେ ହଁ ଆମ ଭିଡ଼ିଓଟା ପସନ୍ଦ ହେଉଛି ଠିକ୍ ଅଛି ରହିଲି ଜୟ ଜଗନ୍ନାଥ।